ଜୟ ଜଗନ୍ନାଥ ସାଙ୍ଗମାନେ ଦେଖନ୍ତୁ ମୁଁ ଆଜି ଆସିଛି ବାଲେଶ୍ୱରର ବଳରାମଗଡ଼ିକି। ଯେଠି ମାଛ ବେଶୀ ମିଳେ, ସବୁ ପ୍ରକାର ଜିନିଷ ମିଳେ। ଫିସିଂ ଇରିଗେସନ୍ ଗୋଟେ ତ ଏଇଟା ବଳରାମଗଡ଼ି ନୁହେଁ, ଏଇଟା ହେଲା ଲପ୍ରଗଡ଼ି। ଦେଖନ୍ତୁ ଏଇଟା ହେଲା ବୁଢ଼ା ବଳଙ୍ଗ ନଈ। ଆଉ ଟିକେ ଆଗକୁ ଗଲେ ଏଇ ଯେ କାମ ହେଇଛି ଦେଖନ୍ତୁ, ସେ କାମ ସେ ଜଷ୍ଟ ଟିକେ ଆଗକୁ ଗଲେ ବଳରାମଗଡ଼ି। ଦେଖନ୍ତୁ ଏଠି ଖରା ପକେଇକି କେମିତି ମାଛ ଧରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାଗା ଦେଖୁଛନ୍ତି, ବିଚ୍ ପାଖରେ ବାଲେଶ୍ୱରରୁ 15 କିଲୋମିଟର ଦୂର।